ଶୁଣିଥିବେ ଡକ୍ଟର ମାନେ ପ୍ରାୟତଃ ଆମକୁ ସଜେସନ ଦିଅନ୍ତି କି ଚୁନା ମାଛ, କାରଣ ଚୁନା ମାଛ ଖାଇବା ଦ୍ୱାରା ଆଖି କାଳେ ଭଲ ଦେଖାଯିବ। ଆଉ ଏ ମାଛକୁ ଯଦି ଭଲସେ ପିତ କିମ୍ବା କାଟି ସଫା ନ କରାଯାଏ ତାହେଲେ ଖାଇବାକୁ ଜମା ବି ଭଲ ଲାଗିବନି। ଏଇ ମାଛ ସବୁକୁ ସଫା କରିବା ଦାୟିତ୍ୱ ମୁଁ ବୋଉଙ୍କୁ ଦେଇ ଦେଇଥାଏ। ମାଛରେ ହଳଦୀ, ଲୁଣ, ଲେମ୍ବୁ ଦେଇକି ଭଲସେ ଗୋଳେଇକି ତାକୁ ମ୍ୟାରିନେଟ କରିକି ରଖିଥିଲି କିଛି ସମୟ। ତାପରେ ଏପଟେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜର ଗୋଟେ ବାଟଣ ପ୍ରସ୍ତୁତ କରିକି କଡ଼େଇରେ କିଛି ସୋରିଷ ତେଲ ଦେଇକି ମାଛ ସବୁକୁ ଭଲସେ କଡା କରିକି ଭାଜି ନେଲି। ଆଉ ମୋ ଭଳି କାହାକୁ କାହାକୁ ଏମିତି ମାଛ ଭଜା ଖାଇବାକୁ ଭାରି ଭଲ ଲାଗେ ଟିକେ ନିହାତି କମେଣ୍ଟରେ କହିବେ। ଆଉ ଆପଣ ମାନେ ଏମିତି କୁକିଂ ରିଲେଟେଡ ଭିଡିଓ ଆଉ ଡେଲି ବ୍ଲଗିଂ ଭିଡିଓ ଦେଖିବାକୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ କଡ଼େଇରେ କିଛି ତେଲ ଦେଇକି ଟମାଟୋକୁ କାଟିକି ସେଥିରେ ଭଲସେ ଭାଜି ସାରିବା ପରେ ସୋରିଷ ମସଲା ସବୁ ଯୋଉ ବାଟିକି ରଖିଥିଲି ସେ ସବୁ ଏବେ କିଛି ହଳଦୀ ଗୁଣ୍ଡ ତା ସହିତ 2ଟା ଆମ୍ବୁଲ ଦେଇକି ମସଲାକୁ ଭଲସେ କଷି ନେବେ ଯେମିତି ସେ ସବୁର ରସ ମସଲା ସବୁ କଷି ସାରିବା ପରେ ସେଥିରେ କିଛି ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ଫୁଟି ମସଲା ପାଣି ସବୁ ଫୁଟି ସାରିବା ପରେ ଯୋଉ ସବୁ ମାଛ ଭାଜିକି ରଖିଥିଲେ ସେ ସବୁକୁ ଆଡ କରିଦବା। ସେଥିରେ କିଛି ଧନିଆ ପତ୍ର ଦେଇକି ଗରମ ଗରମ ଭାତ ହଉ କିମ୍ବା ପଖାଳରେ ଆପଣ ମାନେ ୟାକୁ ବଢିଆ ସେ ଏଞ୍ଜୟ କରିପାରିବେ। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି ତାହେଲେ ଜଲ୍ଦି ଫଲୋ କରିଦେବେ।